ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କର ହମଲା, ଯାହା ସାରା ଦେଶକୁ ଦୋହଲାଇ ଦେଇଛି ଏବଂ ସାରା ଦେଶବାସୀ ସ୍ତବ୍ଧ ଯେ ଦେଶର ସରକାରଙ୍କ ଉପରେ ପ୍ରଶ୍ନ ଆସୁଛି, ଦେଶ କେତେ ସୁରକ୍ଷିତ? ଯଦି ସୁରକ୍ଷିତ, ତେବେ ହମଲା ଗୋଟେ ଟାର୍ଗେଟେଡ କିଲିଂ କଣ ପାଇଁ ହେଲା? ଟାର୍ଗେଟ ଆକ୍ରମଣ କାହିଁକି ହେଲା? ତେବେ ଆମ ସହିତ ଫୋନ ଲାଇନରେ ଯୋଡି ହେଇଛନ୍ତି ଅଙ୍କ ଜ୍ୟୋତିଷ ପ୍ରଫୁଲ୍ଲ ପ୍ରଧାନ। ସାର୍, ଆପଣଙ୍କୁ ନ୍ୟୁଜକୁ ସ୍ୱାଗତ କରୁଛି। ଜମ୍ମୁ କାଶ୍ମୀର ପହଲଗାମରେ ଯୋଉ ହମଲା ହେଲା, ଆତଙ୍କବାଦୀ ମାନେ ହାମଲା କଲେ, ପର୍ଯ୍ୟଟକ ମାନଙ୍କର ମୃତ୍ୟୁ ହେଲା, 27ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ବର୍ତ୍ତମାନ ସମୟରେ ମୃତ ବୋଲି ଘୋଷଣା କରାଯାଇଛି। ଏଇ ସବୁ ଦେଖିବା ପରେ ତମାମ ଘଟଣାକୁ ଭାରତ ପାକିସ୍ତାନ ଉପରେ ଆଟାକ କରିବ କି ନାହିଁ, କଣ ଆପଣ କହିବେ ଏ ବିଷୟରେ? ଦେଖନ୍ତୁ, ନମସ୍କାର। ମୁଁ ଅଲରେଡି ଆମର ଯେତେବେଳେ ମାର୍ଚ୍ଚ 29 ପରେ ଶନି ମୀନ ରାଶିକି ଗୋଚର ହେଲେ, ବହୁତ ଗୁଡେ ଟିଭି ଡିବେଟରେ ବି ମୁଁ କହିଛି, ଏଇ 2.5 ବର୍ଷ ଲଗଭଗ ଯୋଉ ଆସିବ, ଅପକମିଂ 2.5 ବର୍ଷ ଯୋଉଟା ଚାଲିଛି ଏବେ, ଅପ୍ ଟୁ ଜୁନ 3, 2027 ପର୍ଯ୍ୟନ୍ତ ଯୋଉ ଅନ୍ତର୍ଦେଶୀୟ ମାନେ ଯୋଉ କନଫ୍ଲିକ୍ଟ ଲାଗି ରହିବ, ବଡ ବଡ ଲିଡର ମାନଙ୍କ ଭିତରେ କନଫ୍ଲିକ୍ଟ ଲାଗୁ ରହିବ, ବହୁତ ଗୁଡେ ଟାରିଫକୁ ନେଇକି ରହିବ। ମୁଁ ତ ଅଲରେଡି କହିଥିଲି ବି ଯେ ମତଲବ ମାର୍ଚ୍ଚ 29 ପରେ ଶନି ଚଳନ ହେଲେ, ତାପରେ ମଙ୍ଗଳ ଯେତେବେଳେ ଆସିଗଲେ, ମଙ୍ଗଳ ହଉଛି ଗୋଟେ ବିଦ୍ରୋହ ହବ। ମଙ୍ଗଳ ମାନେ କେମିତି? ସିପାହୀ ମାନଙ୍କ ଭିତରେ ବିଦ୍ରୋହ, ସେନାପତି, ଯେମିତି ଆଜିକାଲିର କହିଲେ ଆମେ ଟର୍ମିନୋଲୋଜିରେ କହିଲେ ଆର୍ମି। ତ ଆର୍ମି ବା ଏଇ ଆତଙ୍କବାଦୀ, ଏଇ ଟାଇପର କିଛି ଗୋଟେ ମାନେ ଘଟଣା ଘଟିବ। କେବେଠୁ ନା ଏପ୍ରିଲ 14 ଟୁ ମେ 18 ଭିତରେ ଡେଫିନେଟଲି ଘଟିବ। ଏପ୍ରିଲ 14ରୁ ମେ 18 ଭିତରେ? 18 ଭିତରେ। କଣ ସାର୍, ଯୁଦ୍ଧ ହେଇପାରେ? ଯେହେତୁ ମଙ୍ଗଳଙ୍କର ଚଲଣ ବି ହେଇଛି, ମାନେ ଗୋଚର ବି ହେଇଛି ଏବଂ ରାହୁ ଅଲରେଡି ଅଛନ୍ତି ମୀନରେ, ତ ସେ ଦୃଷ୍ଟିରୁ ଏଇଟା ଗୋଟେ ସିଚୁଏସନ ଟା କ୍ରିଏଟ କରୁଛି ଯୋଉଟା କି ଦେଶ ଦେଶ ଭିତରେ ଗୋଟେ କନଫ୍ଲିକ୍ଟ ହବ ଆଉ ଆତଙ୍କବାଦୀ ଏବେ ବଢିବେ। ଯେହେତୁ 12 ନମ୍ବର ମାନେ ବର୍ଡର ର ଘର, ମୀନ ରାଶି ହଉଛି 12 ନମ୍ବର ରାଶି, ଲାଷ୍ଟ ରାଶି। ସେଇ ଦୃଷ୍ଟିରୁ ସବୁବେଳେ ବର୍ଡର ନେଇକିରି ଫାଇଟ ବି ହବ, ଦେଶ ଦେଶ ମଧ୍ୟରେ ଫାଇଟ ହବ, ଅଧିକ ସଂଖ୍ୟାରେ ମୃତ୍ୟୁ ଘଟିବ ଏବଂ ଟ୍ରେନ ଆକ୍ସିଡେଣ୍ଟ ବି ହବ। ଏବେ ଗୁଡାକ ଏବେ ବହୁତ ଗୁଡେ ବିଦ୍ୱାନ, ବହୁତ ଗୁଡେ ନ୍ୟୁମରୋଲୋଜିଷ୍ଟ ଆଣ୍ଡ ଜ୍ୟୋତିର୍ବିଦ ବହୁତ ମାନେ ସରକାରଙ୍କୁ ବି ଦେଇଛନ୍ତି ଲେଖିକି ଯେ ଯେତିକି ସବୁ ଟ୍ରେନ ଟ୍ରାକ୍ ହେଇଛି ତାକୁ ମୋଡିଫାଇ କରନ୍ତୁ, ସେସବୁକୁ ଠିକ କରନ୍ତୁ, ଟ୍ରେନ ଗୁଡାକୁ ମେଣ୍ଟେନାନ୍ସ ଠିକ କରାନ୍ତୁ, କାହିଁକି ନା ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି ଏବେ। ତେବେ ଆପଣ କହୁଛନ୍ତି ଆଗକୁ ଟ୍ରେନ ଦୁର୍ଘଟଣା ଆହୁରି ବଢିବ? ମେ 18 ଭିତରେ ବଢିବ। ତା ପୂର୍ବରୁ ଆମକୁ ସଜାଗ ରହିବାକୁ ପଡିବ। ଏପ୍ରିଲ ଆପଣଙ୍କର ଡେଡ ଲାଇନ କେବେ କଣ ରହୁଛି? ମୁଁ କହୁଛି ମେ 18 ପର୍ଯ୍ୟନ୍ତ, ଯେହେତୁ ରାହୁ ରହୁଛି ମୀନ ରାଶିରେ। ମାନେ କେବେରୁ କେବେ? ଏପ୍ରିଲ 14ରୁ, ଯୋଉଟା କି ଚାଲିଛି ଏବେ, ଅଲରେଡି ଚାଲିଛି, ଏବେ ଆରମ୍ଭ ହେଇଯାଇଛି। ତ ମେ 18 ଭିତରେ ଆପଣଙ୍କର ଇଣ୍ଟେନ୍ସିଟି ଅଧିକ ହବ। ତ ସେ ଦୃଷ୍ଟିରୁ ତା ପ୍ରତି ପ୍ରିକସନ୍ସ ନେବା ଦରକାର। ଆଉ ମେ 18 ଭିତରେ ସରକାର ବି ନିଶ୍ଚୟ ଗୋଟେ ମାନେ ତାଙ୍କୁ ଜବାବ ଦେବେ ଡେଫିନେଟଲି, ମାନେ ଭାରତ ସରକାର। ଦେଖିବା କି ଆଗକୁ ଗୋଟେ ଭୟଙ୍କର ଯୁଦ୍ଧ ହବ, ଭାରତ ପାକିସ୍ତାନ ଉପରେ ଏକ ଷ୍ଟ୍ରଙ୍ଗ ଆକ୍ସନ ନବ? ୟେସ୍, ଯେତେବେଳେ ଶୀତାଂଶୁ ବାବୁ ବି ଆପଣଙ୍କ ଚ୍ୟାନେଲରେ ପଚାରିଥିଲେ, ଆପଣ ବି ବୋଧେ ପଚାରିଥିଲେ, 30 ବର୍ଷ ପୂର୍ବେ ବି ଏମିତି ଗୋଟେ ଘଟଣା ଘଟିଥିଲା ଲଗଭଗ। ଯେତେବେଳେ ମୀନ ରାଶିକି ଆସନ୍ତି, କାର୍ଗିଲ ଯୁଦ୍ଧ ବି ସେଇ ସମୟରେ ହେଇଥିଲା। ତା ପୂର୍ବରୁ 1966ରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବି ହେଇଥିଲା। ଏବେ ଦେଖନ୍ତୁ, ଏବେ ସବୁ ଇରାନ ବି ଯୁଦ୍ଧ ଘୋଷଣା କରିବ ଡେଫିନେଟଲି, ଇସ୍ରାଏଲ ବି ଆଟାକ କରୁଛି ପାଲେଷ୍ଟାଇନ ଉପରେ। ଏସବୁ ଧୀରେ ଧୀରେ ଏବେ ଆରମ୍ଭ, ମାନେ କ୍ଷିପ୍ର ଗତିରେ ହବ। ଯୋଉଟା ଆରମ୍ଭ ହେଇଥିଲା, ଏବେ ସେଟାର ମାନେ ଚରମ ସୀମାରେ ସବୁ ପହଞ୍ଚିବେ ଏବେ। ତ ଏଇ 2.5 ବର୍ଷ ଭେରି ପାଥେଟିକ କଣ୍ଡିସନ ଫର ପୁରା ୱାର୍ଲଡ ଭ୍ୟୁରେ ଦେଖିବା ଯଦି ଭେରି ପାଥେଟିକ। ଆଉ ଯେହେତୁ ଭାରତ ପାଇଁ ଦେଖିବା, ତ ଭାରତ ବାଂଲାଦେଶକୁ ନେଇକି ବି ୱାର ହେଇପାରେ, ଭାରତ ଚାଇନାକୁ ନେଇ ବି ଆଗକୁ ହେଇପାରେ, ଭାରତ ପାକିସ୍ତାନ ତ ଗୋଟେ କମନ ତ ହଉଛି, କିନ୍ତୁ ଏବେ ସେଟା ଅଧିକ ତାର ଇଣ୍ଟେନ୍ସିଟି ଟା ବଢିଯିବ। ତ ମେ 18 ଭିତରେ ଡେଫିନେଟଲି ଇଣ୍ଡିଆ ମାନେ ଗୋଟେ ନେସେସରି ଆକ୍ସନ ନବ। ତେବେ ପାକିସ୍ତାନ ପ୍ରତି, ପାକିସ୍ତାନ ପାଇଁ କଣ ସବୁ ଆଗକୁ ବିପଦ ଆସିବ, କଣ ଆପଣଙ୍କର ଗଣନା କଣ କହୁଛି? ଦେଖନ୍ତୁ, ପାକିସ୍ତାନ ପ୍ରତି ତ ବିପଦ ଇଣ୍ଡିଆ ତ ତାର ମାନେ ପାଲଟା ଜବାବ ଦବ ହିଁ ଦବ, କିନ୍ତୁ not only ଫର ପାକିସ୍ତାନ, ଇଣ୍ଡିଆ ପାଇଁ ବି, ବାଂଲାଦେଶ ପାଇଁ ବି, ଯେତିକି ସବୁ ବର୍ଡର ଆମର କଣ୍ଟ୍ରି ଗୁଡାକ ପାଇଁ ଗୋଟେ ଆମ ପାଇଁ ମୁଣ୍ଡ ବଥାର କାରଣ ହବ। ବର୍ଡର କଣ୍ଟ୍ରି ମାନେ ଯୋଉ ମିଆଁମାର ହୁଅନ୍ତୁ, ବାଂଲାଦେଶ ହୁଅନ୍ତୁ, ପାକିସ୍ତାନ ହଉ ବା ଇଏ ଆମର ଚାଇନିଜ ହଉ, ଏ ତରଫରୁ ଗୋଟେ କନଫ୍ଲିକ୍ଟ ସୃଷ୍ଟି ହବ, ଯୋଉଟା କି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ପାଇଁ ବି ଅସୁବିଧା ହବ। ଅଦର କଣ୍ଟ୍ରିଜ ବି, ଅଦର ମାନେ ୟୁରୋପିଆନ କଣ୍ଟ୍ରିଜ ବି ବହୁତ ପ୍ରେସର ଆସିବ। ଏବେ ତ ୱାନ୍ ଟାଇପ ଅଫ ମାନେ ଯୁଦ୍ଧକାଳୀନ ସ୍ଥିତି ସୃଷ୍ଟି ହେଇଯିବ। ଧୀରେ ଧୀରେ ଏବେ ଆରମ୍ଭ ହେଇଛି, ଇଣ୍ଟେନ୍ସିଟି ବହୁତ ବଢିବ। ଇଣ୍ଟେନ୍ସିଟି ଆହୁରି ବଢିବ। ତେବେ ଆଜି ଯେତେବେଳେ ରକ୍ଷା ମନ୍ତ୍ରୀ ଆମର ରାଜନାଥ ସିଂ କହୁଥିଲେ ଯେ ଯୋଉମାନେ ଷଡଯନ୍ତ୍ରକାରୀ ସେମାନଙ୍କୁ ଉଚିତ ଜବାବ ଦିଆଯିବ, ମୋଦି କଣ ଏଇ ଯୋଉ ପ୍ରୋବ୍ଲେମ, ଏଇ ଯୋଉ ହଉଛି ଭୟଙ୍କର ପରିସ୍ଥିତି ଯୋଉ ସୃଷ୍ଟି ହେଇଛି, ତାକୁ ସାମ୍ନା କରିପାରିବେ? ଠିକ ଜବାବ ଦେଇପାରିବେ ତ ପାକିସ୍ତାନକୁ? ବିଲକୁଲ ଦେବେ ନିଶ୍ଚୟ। ଆଗରୁ ବି ଦେଇଛନ୍ତି, ପୁଲୱାମାରେ ଆପଣ ଦେଖିଥିବେ, ଦେଇଛନ୍ତି ବି, ସର୍ଜିକାଲ ଷ୍ଟ୍ରାଇକ ବି ହେଇଛି। ଏଇଟା ବି one type of air strike, surgical strike ର ଗୋଟେ ସମ୍ଭାବନା ଦିଶୁଛି। ହଁ, କୁହାଯାଉଛି ପୁଣି ଥରେ, ହଁ, ନିହାତି ଭାବରେ ପୁଣି ଥରେ କଣ ଏୟାର ଷ୍ଟ୍ରାଇକ ହବ? ସେଇଟା ହିଁ ତ ମୁଁ କହୁଛି, ସର୍ଜିକାଲ ଷ୍ଟ୍ରାଇକ ଏଗେନ୍ ହବ। ଯେମିତି ଉରି ଉପରେ ବି ଆଟାକ୍ ହେଇଥିଲା, ତାପରେ ବି ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। ତ ଏଇଟା ଡେଫିନେଟଲି ତାର ଗୋଟେ ମାନେ ରିପିଟେଡ ଗୋଟେ ନିଶ୍ଚୟ ଜବାବ ଦିଆଯିବ। ପୁଣି ଥରେ ଏସବୁ ଦେଖିବାକୁ ମିଳିବ। 100%। ଆଉ ଯୁଦ୍ଧ ବି ଆଗକୁ ଖୁବ ଭୟଙ୍କର ହବାକୁ ଯେମିତି ଯାଉଛି। କାର୍ଗିଲ ହେଇଥିଲା 30 ବର୍ଷ ପୂର୍ବେ, 29 years before, ସେଇ ଟାଇପର ଆଉଥରେ ଗୋଟେ ଡେଫିନେଟଲି ହବ। ଏଇଟା ଏବେ ତ ହବନି, କାର୍ଗିଲ ଭଳିଆ ୱାର ଏବେ ହବନି, କିନ୍ତୁ ନେକ୍ସଟ ଇୟର ଡେଫିନେଟଲି ହବ। ଏବେ ସେଟା ୱାର ର ଏବେ ଗୋଟେ ଖାଲି ଗୋଟେ ମଞ୍ଜି ପୋତା ହେଲା, କିନ୍ତୁ ନେକ୍ସଟ ଇୟର ରେ ମାନେ 2027 ପୂର୍ବରୁ, 26 27 ବେଳକୁ ଆଉ ଗୋଟେ ୱାର ହବ। ଆଉ ଗୋଟେ କେବେ କହିଲେ ୱାର ହବ? 2000 26 27, ଏଇ ଯୋଉ ଇଏଟା ରହୁଛି। କାହା କାହା ଭିତରେ ୱାର ଟା ହବାକୁ ଯାଉଛି? ଇଣ୍ଡିଆ ପାକିସ୍ତାନ କଥା କହୁଛି, ଇଣ୍ଡିଆ ପୁଣି ପାକିସ୍ତାନ କଥା ଇଣ୍ଡିଆ କହୁଛି। ପାକିସ୍ତାନ ଭିତରେ 2026 27 ଭିତରେ ବି ପୁଣି ୱାର ହବାକୁ ଯାଉଛି। ହଁ, ସେଇ ଫାଇନାନ୍ସିଆଲ ଇୟର ଯାହା କୁହନ୍ତୁ ବା ଯୋଉଟା ବି କୁହନ୍ତୁ, ସେଇ ଗୋଟେ ବର୍ଷ ଭିତରେ ଏଗେନ୍, କାହିଁକି ନା ଯେତେବେଳେ ମୀନ ଚଳନ ହେବେ, ତ ସେଇ ସମୟରେ ଗୋଟେ ଚଳନ ହେବା, ମୀନରୁ ମେଷକୁ ଯିବା ଭିତରେ ଏଗେନ୍ ଗୋଟେ ୱାର ସିଚୁଏସନ କ୍ରିଏଟ ହବ। ନିହାତି ଭାବରେ, ବହୁତ ବହୁତ ଧନ୍ୟବାଦ ସାର୍।